ଆସନ୍ତୁ ଦେଖିବା, ମୟୂରଭଞ୍ଜ ଜିଲ୍ଲା ପାଇଁ ନୂଆ ନିଯୁକ୍ତି ଆସିଯାଇଛି, ଯାହା ଅଛି ଜିଲ୍ଲା କୌଶଳ ବିକାଶ ନିୟୋଜନ କାର୍ଯ୍ୟାଳୟ ବାରିପଦା ଏବଂ ଏସ୍ I S ଗ୍ରୁପ୍ର ମିଳିତ ସହଯୋଗରେ। ଏଥିରେ ପୋଷ୍ଟ କ'ଣ କ'ଣ ରହିଛି ନା ଆମେ ଦେଖିବା। ଏଥିରେ ପୋଷ୍ଟ ରହିଛି, ସାଧାରଣ ପଦବୀ କିଛି ଅଛି, ଯାହା ପାଖାପାଖି 180 ପୋଷ୍ଟ ଅଛି, ଯେଉଁଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର 10ମ ପାସ୍ କିମ୍ବା ଫେଲ୍ ହେଇଥିବେ। ଆପଣ 19ରୁ 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ ଏବଂ ଆପଣଙ୍କର ଉଚ୍ଚତା 67, ଆପଣଙ୍କ ଉଚ୍ଚତା 167.5 ସେଣ୍ଟିମିଟର ହେଇଥିବା ଆବଶ୍ୟକ ଏବଂ ଓଜନ 56ରୁ 90 କିଲୋ ହେଇଥିବା ଆବଶ୍ୟକ, ଯେଉଁଥିରେ ଆପଣଙ୍କୁ ବେତନ ମିଳିବ 14,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ। ନେକ୍ସଟ ଯେଉଁ ଭ୍ୟାକେନ୍ସି ରହିଛି, ତାହା ରହିଛି ଆମର ଅନ୍ୟ ଏକ ପୋଷ୍ଟ ପାଇଁ, ଯାହା ଯେଉଁ ପୋଷ୍ଟର ନାମ ହେଉଛି ୟୁନିକ୍ ବା ସିସ୍କୋ। ଏଥିରେ ପାଖାପାଖି 30ଟି ପୋଷ୍ଟ ରହିଛି ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଆପଣ 10ମ ପାସ୍ ହେଇଥିବା କିମ୍ବା 10ମ ଫେଲ୍ ହେଇଥିଲେ ମଧ୍ୟ ଚଳିବ। ବୟସ ହେଇଥିବା ଦରକାର ଆପଣଙ୍କୁ 18ରୁ 40 ବର୍ଷ ଭିତରେ। ଉଚ୍ଚତା ହେଇଥିବା ଦରକାର 165 ସେଣ୍ଟିମିଟର, ଓଜନ 50ରୁ 90 କିଲୋ। ଆପଣ ଦେଖିପାରୁଥିବେ, ଏଥିରେ ଲେଖା ଅଛି। ଏଥିରେ ଆପଣଙ୍କୁ ବେତନ ମିଳିବ 20,000ରୁ 22,000 ଟଙ୍କା। ନେକ୍ସଟ ଯେଉଁ ପଦବୀଟି ରହିଛି, ତାହା ହେଉଛି ସୁରକ୍ଷା ଅଧିକାରୀ, ଯେଉଁଥିରେ ପାଖାପାଖି 50ଟି ପୋଷ୍ଟ ଅଛି ଏବଂ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +3 ପାସ୍ ହେଇଥିବା ଆବଶ୍ୟକ। ଏଥିରେ ଆପଣ ଯଦି 21ରୁ 40 ବର୍ଷର ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଉଚ୍ଚତା ଏଥିପାଇଁ ଆପଣଙ୍କୁ 170 ସେଣ୍ଟିମିଟର ଦରକାର, 170 ସେଣ୍ଟିମିଟର, ଏବଂ ଏଥିପାଇଁ ଓଜନ ଦରକାର 60 to 69 kilo, sorry, 60 to 90 kilo. ଏବଂ ଏଥିପାଇଁ ଆପଣଙ୍କୁ ବେତନ କେତେ ମିଳିବ ବା ଯେଉଁ ଦରମା ରହିଛି, ଏଥିପାଇଁ ସବୁଠୁ ଅଧିକା ରହିଛି, ଯେଉଁଟା ହେଲା 27,000ରୁ ଷ୍ଟାର୍ଟିଂ ସାଲେରୀ ହେବ। ଆପଣ 35,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ ଷ୍ଟାର୍ଟିଂରେ। ଠିକ୍ ଅଛି, ତ ଦେଖିବା ଏଇ ଯେଉଁ ଜବ୍ଟି ଆସିଛି, ଏଥିରେ ଆଉ କ'ଣ କ'ଣ ସୁବିଧା ରହିଛି। ଏହି ଜବ୍ରେ ସୁବିଧା କ'ଣ କ'ଣ ଅଛି, ଆପଣ ଦେଖିପାରୁଥିବେ। ଏହି ଜବ୍ ହେଉଛି ଗୋଟେ ପ୍ରକାରର ସ୍ଥାୟୀ ଚାକିରି। ଏହି ଜବ୍ରେ ଆପଣ ସ୍ଥାୟୀ ଚାକିରି ରହିବେ। ଆପଣଙ୍କର ସମୟକୁ ସମୟ ବେତନ ମଧ୍ୟ ବୃଦ୍ଧି ହେବ। ଏଥିରେ ପ୍ରମୋସନ୍ ମଧ୍ୟ ରହିଛି, ବୋନସ୍ ସୁବିଧା ରହିଛି। ଏଇ ଜବ୍ରେ ଯଦି ଆପଣ ଲଗାତାର 10 ବର୍ଷ ସେବା କରିବେ, ତ ଆପଣଙ୍କୁ ପେନସନ୍ ସୁବିଧା ମଧ୍ୟ ରହିଛି। ଆପଣଙ୍କୁ ଗ୍ରାଚୁଇଟି ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ଏଇ ଜବ୍ରେ ରହୁଛନ୍ତି, ଆପଣଙ୍କୁ ମେଡ଼ିକାଲ ସୁବିଧା ମଧ୍ୟ ରହିବ ଏବଂ ଏଥିରେ ଆପଣଙ୍କୁ ଇନ୍ସୁରାନ୍ସର ସୁବିଧା ମଧ୍ୟ ମିଳିବ। ଯଦି ୟା ଅଣ୍ଡରରେ ଆପଣ ଜବ୍ କରୁଛନ୍ତି, ଆପଣଙ୍କୁ ଲୋନ୍ ମଧ୍ୟ ଇଜିଲି ମିଳିପାରିବ। ପିଲାଙ୍କ ଶିକ୍ଷା ପାଇଁ ବ୍ୟବସ୍ଥା ରହିଛି, ରହିବା ପାଇଁ ମେସ୍ ଏବଂ ଆବାସର ବ୍ୟବସ୍ଥା, ସ୍ଥାନାନ୍ତରଣ ଭତ୍ତା ମଧ୍ୟ ମିଳିବ। ତ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ଏଥିରେ ମିଳିବ। ଯେମିତି ସରକାରୀ ଚାକିରିରେ ରହୁଛି, ସେଇଭଳିଆ ବିଭିନ୍ନ ପ୍ରକାର ସୁବିଧା ଏଥିରେ ଆପଣଙ୍କୁ ମିଳିବ। ତ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପରେ ଆପଣଙ୍କୁ ଯେଉଁ ଜବ୍ ମିଳିବ, ସେ ଜବ୍ର ଲୋକେସନ୍ କ'ଣ କ'ଣ ହେବ ନା ଦେଖିଥାନ୍ତୁ। ଆପଣଙ୍କୁ ବିଭିନ୍ନ କମ୍ପାନୀ ଗୁଡ଼ାକରେ ଜବ୍ କରିବା ପାଇଁ ପଡ଼ିବ, ଯେମିତି ହେଲା ହିଣ୍ଡାଲକୋ, ଏମ୍ ସି ଏଲ୍, ଦେନ୍ ଆପଣଙ୍କର ଆସିଲା ବିର୍ଲା, ବେଦାନ୍ତ, ଟାଟା, ଜିନ୍ଦଲ। ଏଇ ଯେଉଁ ବଡ଼ ବଡ଼ ସବୁ କମ୍ପାନୀ ଅଛି, ସବୁ କମ୍ପାନୀରେ ଆପଣଙ୍କୁ ଜବ୍ ମିଳିବ। ଏଇ କମ୍ପାନୀ ଗୁଡ଼ିକରେ ଆପଣଙ୍କୁ ରହିକି ଜବ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଜବ୍ କରିବା ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ଦରକାର ନା, ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ଅରିଜିନାଲ୍ ଏବଂ ଗୋଟେ ସେଟ୍ ଜେରକ୍ସ ଆଣିଥିବେ, ଆଧାର କାର୍ଡ଼ ଅରିଜିନାଲ୍ ଏବଂ ଗୋଟେ ଜେରକ୍ସ। ତାପରେ ଆପଣଙ୍କର ଦରକାର ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣଙ୍କ ପାଖରେ ଏନ୍ ସି ସି ଅଛି, ଯଦି ଆପଣ ଏନ୍ ସି ସିର ସାର୍ଟିଫିକେଟ୍ ଅଛି କିଛି, ତାହା ନେଇକି ଆସିଥିବେ ହେଲେ ଆପଣଙ୍କୁ କ'ଣ ଆଉ ଟିକେ ସୁବିଧା କିଛି ମିଳିବ, ଅଧିକା ସୁବିଧା। ତ ଏଇ ଯେଉଁ ଜବ୍ ପାଇଁ, ଏଇ ଜବ୍ ଦେବା ପୂର୍ବରୁ ଗୋଟେ ଟ୍ରେନିଂ ଦିଆହେବ। ତ ସେ ଟ୍ରେନିଂ ପାଇଁ ଯେଉଁ ପିଲାଙ୍କୁ ଚୟନ କରାହେବ, ତ ସେ ଚୟନ ଅଲଗା ଅଲଗା ବ୍ଲକରେ ଅଲଗା ଅଲଗା ଡେଟ୍ରେ ହେବାର ଅଛି। ତ ଏଇ ଦେଖନ୍ତୁ, ତାହା ଲିଷ୍ଟ ଅଛି। ଆପଣ ଆପଣଙ୍କ ହିସାବରେ ଆପଣ ଯେଉଁ ବ୍ଲକରୁ ରହୁଛନ୍ତି, ତ ସେ ବ୍ଲକରେ ଆପଣଙ୍କର କେବେ ଅଛି, ଆପଣ ଡେଟ୍ ଦେଖିକି ସେଇ ଡେଟ୍ ହିସାବରେ ଆପଣ କ'ଣ ସେ ଚୟନ ଶିବିରକୁ ଯାଇପାରିବେ ଓ ନିଜେ ଏସବୁ ଜିନିଷକୁ ଜାଣିପାରିବେ, କ'ଣ କ'ଣ ଅଧିକା ସୁବିଧା ରହିଛି, ଜବ୍ କେମିତି, ଟ୍ରେନିଂ କେତେ ଦିନ ନେବା ପାଇଁ ପଡ଼ିବ, ଟ୍ରେନିଂ ପରେ ଜବ୍ କେମିତି ମିଳିବ କ'ଣ। ଯଦି ଆପଣଙ୍କୁ ଅଧିକା ଜାଣିବାର ଅଛି, ତାହେଲେ ଆପଣ ଆମର ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍, ତାଙ୍କର କ'ଣ, ତ ଏ ଟ୍ରେନିଂ ବିଷୟରେ ଅଧିକା ଯଦି କିଛି ଜିନିଷ ଜାଣିବାର ଅଛି, ତାହେଲେ ଆମର ବାରିପଦାର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର କଣ୍ଟାକ୍ଟ number ରହିଛି। ସେଥିରେ ଆପଣ କଣ୍ଟାକ୍ଟ କରି ବୁଝିପାରିବେ ଆପଣଙ୍କ ବ୍ଲକରେ କେବେ ଅଛି ଆଉ କ'ଣ କ'ଣ ସୁବିଧା ଅଛି, ଏ ଜବ୍ରେ କ'ଣ କ'ଣ ସିଷ୍ଟମ୍ କେମିତି କ'ଣ ଅଛି। ତ ଆଶା କରୁଛି ଆପଣ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କ ବ୍ଲକ ହିସାବରେ ଆପଣ ଦେଖି ନିଅନ୍ତୁ ଆପଣଙ୍କ ବ୍ଲକରେ କେବେ କ'ଣ ଅଛି। ସେଇ ହିସାବରେ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଯଦି ଜବ୍ ଖୋଜୁଛନ୍ତି ବା ଜବ୍ ଦେଖୁଛନ୍ତି ଆଉ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଥରେ ଯାଇକି ଟ୍ରାଏ କରିଦିଅନ୍ତୁ। ଆଉ ଟ୍ରେନିଂରେ କେମିତି କ'ଣ ହେବ ସେ ବୁଝିକି ଯଦି ଆପଣଙ୍କୁ ଠିକ୍ ଲାଗିବ, ଜଏନ୍ କରିବ, ନହେଲେ ନାହିଁ। ଆଉ ତ ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।